ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ମାଧ୍ୟମ ଗରିଷ୍ଠକ ଏବଂ ମାଧ୍ୟମଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିଲେ ଆଜି ଏହି ଭିଡ଼ିଓରେ ଆମେ ସଞ୍ଚୟୀ ବାରମ୍ବାର ତା ବଣ୍ଟନର ସଚିତ୍ର ଉପସ୍ଥାପନା ଅର୍ଥାତ୍ ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍ ଅଫ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ବୁଝିବା আমি জাছে যে শব্দর ভাষা ঠারু আমি চিত্রর ভাষা শীঘ্র শিখি যাও যেপর কি টিভি ক্রিকেট ম্যাচ দেখে বহু সময় আমি এইপরি গ্রাফ উপস্থাপনা দেখি থা এবং গ্রাফ দেখ মাত্র আমি বুঝি যাই যে কেউ ওভর কেতে রন্রে খেলা আউট হয়েছেন এই ধারণা উপরে আমি পূর্ব বারম্বার তা বন্টন সারণী উপস্থাপনা প্রস্তুত করা শিখিচে তেব চলা উপ আলোচনা কৰিব আমি বৰ্গীকৃত অংকুডিকৰ মাধ্যৰে দেখিছিল যে খেল প্ৰতিযোগিতাৰে ভাগ নিব শেষ কোডিয়ে জে প্ৰাপ্ত কৰি অংক নিম্ন প্ৰকাৰে দৰ্শা যমে এই অংকুডিকৰ চিত্ৰ উপস্থাপনা কৰি পাৰিব চাবাশ গ্ৰাফিকাল উপস্থাপনা প্ৰথমে দিয়া যোৱা বৰ্গ ব্যৱধানৰে বৰ্গচিহ্ন অৰ্থাৎ মধ্যন্দু নিৰ্ণয় কৰিবা ଯାହାକୁ ବାରମ୍ବାରତା ସାରଣୀରେ ନିମ୍ନ ପ୍ରକାରରେ ଦର୍ଶାଯାଇଛି ଏବେ ଏକ୍ସ ଅକ୍ଷ ଉପରେ ମଧ୍ୟବିନ୍ଦୁ ଏବଂ ୱାଇ ଅକ୍ଷ ଉପରେ ବାରମ୍ବାରତା ଉପସ୍ଥାପନା କରିବା ଉପରୋକ୍ତ ବାରମ୍ବାରତା ବଣ୍ଟନରୁ ପ୍ରାପ୍ତକ୍ରମରେ ରହିଥିବା ଯୋଡ଼ାର ସଙ୍ଗତ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ ଏବଂ କେକୁ ଉପସ୍ଥାପନାରେ ସ୍ଥାପନ କରିବା কিন্তু ধ্যান দে শূন্য বাৰম্বাৰ সৈতে বৰ্গ ঋণাত্মক দহটাৰু শূন্য যাকি বিন্দু শূন্য ঠিক পূৰ্বৰে ৰ বৰ্গৰে আছিলে যাকি মধ্যিহ্নৰ বিন্দু এ অৰ্থাৎ ঋণাত্মক পাঁচ শূন্য তথা বিন্দু কে অৰ্থাৎ পঞ্চানবে তিনিৰ ঠিক পাৰে আছো বা বিন্দু এল অৰ্থাৎ একশ পাঁচ শূন্যু উপস্থাপিত কৰা এঠাৰে এপৰি কৰা বাৰম্বাৰটা বহুভোজ অৰ্থাৎ ফ্ৰিকুৱেন্সি পলিগন মিপাৰিব যাকি আমি পূৰ্ব শ্ৰেণীৰে অধ্যয়ন কৰিলে তেণু এই সমস্ত বিন্দুকু ৰেখাখণ্ড সৈতে যোডিবা দিয়া যায় বাৰম্বাৰটা বণ্টনৰ উপস্থাপনা এ বি চি ডি ইফ জি এচ আই জে কে এল প্ৰাপ্ত কৰা যদি তুমি কুহয যে উপরোক্ত পাই, কম প্রকার তোরণ বা লেস দ্যান ও জিভ অঙ্কন কর তে তুমি তোরণ আঁকিপার কি চল দেখা দিয়ে যাই সহায়ত কম কম তোরণপ্রকারর সঞ্চয় বারম্বার তা বণ্টন নির্মাণ করা ଏଠାରେ ଦଶଠାରୁ ନେଇ ଶହେ ପର୍ଯ୍ୟନ୍ତର ସଙ୍ଗତ ବର୍ଗ ବ୍ୟବଧାନର ଉଚ୍ଚସୀମା ଅର୍ଥାତ୍ ଅପର ଲିମିଟ୍ସ ରହିଛି ପ୍ରାପ୍ତ ଅଙ୍କଗୁଡ଼ିକୁ ଉପସ୍ଥାପନ ରୂପରେ ନିରୂପଣ କରିବା ପାଇଁ ଏକ୍ସ ଉପରେ ଉଚ୍ଚସୀମା ତଥା ୱାଇ ଅକ୍ଷ ଉପରେ ସଞ୍ଚୟ ବାରମ୍ବାର ତା ଅଙ୍କନ କରିବାକୁ ହେବ ଏଠାରେ ଆମେ ଏକ୍ସ ଅକ୍ଷ ଉପରେ ଏକ ବର୍ଗ ଏକକ ସହିତ ସମାନ ଦଶ ସ୍ଥାନ ତଥା ୱାଇ ଅକ୍ଷ ଉପରେ ଏକ ବର୍ଗ ଏକକ ସହିତ ସମାନ କୋଡ଼ିଏଟି ସ୍ଥାନ ନେବା ମନେ ରଖ ଏଠାରେ ତୁମେ ନିଜର ସୁବିଧା ଅନୁଯାୟୀ ଯେକୌଣସି ମୂଲ୍ୟ ନେଇପାରିବ ଆସ ଏବେ ଏ ସମସ୍ତ ଉଚ୍ଚ ସୀମା ଏବଂ ସଙ୍ଗତ ସଞ୍ଚୟୀ ବାରମ୍ବାର ତରୁ ପ୍ରାପ୍ତ କ୍ରମିକ ଯୁଗ୍ମର ସଙ୍ଗତ ବିନ୍ଦୁ ଗୁଡ଼ିକ ଏ ବି ସି ଡି ଏଫ୍ ଜି ଏଚ୍ ଆଇ ଏବଂ ଜେକୁ ଉପସ୍ଥାପନାରେ ସ୍ଥାପିତ କରିବା ଆଉ ଏ ସମସ୍ତ ବିନ୍ଦୁ ସାବଧାନତା ପୂର୍ବକ ଯୋଡ଼ ମିଳିଥିବା ଏହି ବକ୍ରକୁ କମ୍ ପ୍ରକାରର ଏକ ସଞ୍ଚୟୀ ବାରମ୍ବାରତା ବକ୍ର ବା ତୋରଣ ଅର୍ଥାତ୍ ଓ ଜିଭ୍ କୁହନ୍ତି ଏହି ଭିଡ଼ିଓରେ ଆଜି ଆମେ ସଞ୍ଚୟ ବାରମ୍ବାରତା ବଣ୍ଟନର ଉପସ୍ଥାପନା ନିରୂପଣ ପାଇଁ କମ୍ ପ୍ରକାରର ଉପସ୍ଥାପନା ତିଆରି କରିବା ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ସଞ୍ଚୟ ବାରମ୍ବାରତା ବଣ୍ଟନର ସଚିତ୍ର ଉପସ୍ଥାପନା ପାଇଁ ଅଧିକ ପ୍ରକାରର ଉପସ୍ଥାପନା ତିଆରି କରିବା ଶିଖିବା